आया जो मानक ऊपर आमे भरोसा करी निजो जीवन को तांको हाथ रे दे दे घरु गोड़ काडो आपण भावतवे के किए केण हमर सारथी माननीय सारथी बाबा भाबु जों दिगे नाही बा फेर कोण खाली उल्टा पुल्टा भाबिले आ ए राम ड्राइवर भाई माने हैं तांके बस चलांतु ट्रक चलांतु ऑटो चलांतु किछि भी आज्ञा कार चलांतु किछि भी चलांतु फाइनली तांको बिना बहुत लोकंकर जीवन अधूरा कार्यकर्म सब ठप होई जार से पूरा एक्सपोर्ट इंपोर्ट काम होई थाउ कि नॉर्मल ट्रैवलिंग होई थाउ कि ए टू सेट कि शिफ्टिंग रो कथा होई थाउ तांको बिना किछि आज्ञा करि होबनी किंतु एबे से भाई माने बाबा रे बाबा आउ विद्रोह नुह से पूरा राज रास्ता रे आसी सोई पोइले नी आज्ञा टोटली संबलपुर रु बाहरी की भुवनेश्वर अभिमुखे रास्ता सारा दंडवत हे बोइले जिमिति देखिनांती गोटे गोटे गीतुटा रे एमिति गोटे दांत रे गोटे काठीटे कामुडी की इमिति नई पड़ की जाउथिबे पूणी जोउटी पाथ हात रहियो सेटु पूणी नई पड़ जाउथिबे सोई सोई की जोटा को आमर ठाकुर भाषा रे दंड मारी मारी आसियार कथा कहते आज्ञा सीमिति आम ड्राइवर भाई माने सह सह मात्रा रे संबलपुर रु आसी भुवनेश्वर अभिमुखे आम मुखिया को दर्शन पाए मुखिया को अभिजोग करने मुखिया को रिक्वेस्ट करने तांके एते सुविधा रु कियोन पाई आपण वंचित करिसेंति पूरा भावंतु संबलपुर रु दंड मारी मारी आई आउ तांके केते केते अभिजोग आनी चंती मु अभिजोग सुनी कि तो ताटा गाय जाउछु मु जाननी सरकार को फुलफिल करिवे कि नै किंतु मु बाईया हे जाउछु तांके अभिजोग कियोन करचंती ता परे तो सुनिबा तांकर अवस्था टा कि आपण देखि दियंतु आउ सेमाने भी कहउ चंती आम मुखिया माने आम मुख्यमंत्री हो चंती आम पाई देवता आमे देवतांक भळिया तांक पाखरे दंड पड़ी पड़ी गुहारी पड़ी कि जाउचो काळे मुखिया अमर कथा सुनि देबे सुनु नांती सबु दिन मरिबा अपेक्षा गोटे दिन मरिबु किंतु पूरा आमे ना चलेबु नाही कि चलेबाकु देबु नै अरे भाई मरिबा कथा पाटरे धर नै बंची कि थो निज हक पई समस्तंकर आका लढिया रो अधिकारडा अछि आपण आपणकर कथा रखंतु तेनी कि केतेटा रहिबो सेटा हम मुखियांक ऊपर डिपेंड करू बुझले कि नै ए मु भाई ए कथा कहउछि हेले भाई आ गुटे कथा कहले प्रतिश्रुति ऊपर प्रतिश्रुति से माने देइ चलले समस्ते तो आमे ड्राइवर समाज आदि आजि अवहेलित अछु ଭାଇ ତାତି ଯିବେ କାହିଁକି କହିଲେ ଯୋଉ ଖରା କୋଉ ରେଟ୍ରେ ହେଉଛି ଆଉ ପିଚୁ ତାତି ଯାଉଥିବ ଭାଇମାନେ ଶୋଇ ପଡ଼ୁଛନ୍ତି ଆଉ ତାତି ତ ଯାଉଥିବେ ଭାଇ ଏ ଭାଇ ସେ ତାତିଆ କଥା କହୁନାହାନ୍ତି ତାତିଆ ମାନେ ପୁରା ଅଲଗା ପ୍ରକାର ଆଗ୍ରେସିଭ ମୁଡ଼୍ରେ ଆଜ୍ଞା କୌଣସି ଆଗ୍ରେସିଭ ମୁଡ଼୍ରେ କିଛି ଘଟଣା କେଉଁଠି ବି ଘଟିନି ମାନେ ସମାଧାନ ହେଇନି ସବୁବେଳେ ଥଣ୍ଡା ମୁଣ୍ଡରେ ସମାଧାନ କଲେ ସମାଧାନ କରିବେ ଆଉ ଆପଣ ବି କେଉଁ ଛୋଟ ମୋଟ ଅଭିଯୋଗ ନେଇକି ଯାଇନାହାନ୍ତି ଯେତେ ବଡ଼ ବଡ଼ ଅଭିଯୋଗ ନେଇକି ଯାଇଛନ୍ତି ମୁଁ କିଛି କହିପାରୁନି ଆଜ୍ଞା ସରକାର ଦେବେ ଆପଣମାନେ ନେବେ ମୁଁ ଆପଣଙ୍କ ପାଇଁ ଖୁସି ହେବି କିନ୍ତୁ ଆପଣ ଯେଉଁ ତରିକାଟା ଆପଣେଇଛନ୍ତି ସେଇଟା କେତେ ଦୂର ଠିକ କେତେ ଦୂର ଭୁଲ ଆଜ୍ଞା ମୁଁ ସେଇଟା ଜାଣିପାରୁନି ସେଇଟା ଭାଇ କହିବେ ପ୍ରତିଟି ପିନ୍ଧି ଡ୍ରାଇଭର ମାନେ ସୁସଜ୍ଜିତ ଅବସ୍ଥାରେ ରାଜରାସ୍ତାକୁ ବାହାରି ସାରିଲେଣି ଜଗନ୍ନାଥଙ୍କ ପାଖରେ ମହାବାହୁଙ୍କ ପାଖରେ ଦଣ୍ଡ ପ୍ରଣାମ କରି କିଛି ମାନସିକ କରାଯାଏ ଆଜି ରାଜ୍ୟ ସରକାରଙ୍କୁ ନିଜର ଭଗବାନ ବୋଲି ଭାବି ନେଇଛନ୍ତି ଡ୍ରାଇଭର ସମାଜ କାଳେ ଆମ ସରକାର କିଛି ବୁଝିବେ ଆମ ସରକାର ନମ୍ବର ୱାନ୍ ସରକାର କାଳେ ବୁଝିଯିବେ ଦଣ୍ଡ ପ୍ରଣାମରେ ସମ୍ବଲପୁରରୁ ରାଜଧାନୀ ପାଇଁ ଡ୍ରାଇଭର ସମାଜ ବାହାରିଛନ୍ତି ନିଶ୍ଚିତ ସଦୟ ହେବେ କିଛି ନା କିଛି ବିଚାରକୁ ନେବେ କୁଟ ଚକ୍ରାନ୍ତ ଠାରୁ ଦୂରରେ ରହିବେ ବୋଲି ଆଶା କରିଛୁ ଯଦି ସେଇଟା ନ ହୁଏ ତାହେଲେ ଡ୍ରାଇଭର ମହାସଂଘରେ ମିଶି ସାରିଥିବା ଲକ୍ଷାଧିକ ଡ୍ରାଇଭର ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ ନିଜର ବିକଳ୍ପ ବାଛିବେ ନିଜ ପେସାରୁ ଏବଂ ନିଶାରୁ ନିବୃତ୍ତ ରହିବେ ଭାଇ ମୁଁ ସେତେବେଳେ ବି ତମକୁ କହିଥିଲି ଇଲେକ୍ସନ ସରିଯିବ ତମକୁ ଟାଟା ବାଏ ବାଏ କରିଦେବେ କଲେ କି କଲେନି ସମଝିରହ ସେଇଆ ତ ସେ ଇଲେକ୍ସନ ଟାଇମ୍ରେ ଟୋଟାଲି ତମେ ମୋ ମାଉସୀ ପୁଅ ଭାଇ ତମେ ମୋ ନାନି ତମେ ମୋ ବୋଉ ତମେ ମୋ ବାପା ତମେ ଟୋଟାଲି ମୋ ହାତ ରକ୍ତ କାଟିଦେବି ପ୍ରତିଟି ବୁନ୍ଦାରେ କେବଳ ତମେ ଅଛ ଏମିତି ସରକାର ପ୍ରମିସ୍ କରିଦେବେ କିନ୍ତୁ ସରିଗଲା ପରେ କିଏ ରେ କୋର୍ଟରେ
କିଅଣ ବେ ଗୁରଳ ଛାଡୁଛୁ କିସଟା କରୁଛୁ ହଟାଓ ଲାଠି ଚାର୍ଜ କରିଦିଅ କୁଟି ପକାଓ ଅଧିଆ କିଏ ପାଟିତୁଣ୍ଡ କଲେ ନେଇକି ଥାନରେ ପୁଡ଼ି ଦିଅ ଏମିତି ଆକା କରିବେ ଥିବ କି ନାହିଁ ମୁଁ ଆଉ ଟିକେ ହେତୁ ପକେଇ ଦଉଛି ଏଇ ଡ୍ରାଇଭର ଭାଇମାନେ ଗୋଟେ ଟାଇମ କିଅଣ କରିଥିଲେ ଭୁବନେଶ୍ୱରରେ ଆସିକି ଅଖଚକ ବନ୍ଦ କରିଦେଇଥିଲେ ଆଉ ସେତେବେଳେ ସରକାରଙ୍କୁ ପ୍ରମିସ କରି ପଠେଇ ଦେଇଥିଲେ ତମେ ଯାଅ ଇଲେକ୍ସନ ଟିକେ ସରିଯାଉ ସବୁ ଟିକେ ଥଣ୍ଡା ହେଇଯାଉ ତାପରେ ବୋଇଲେ ତମର ରାବି ଆମେ ରଖିବୁ ହେଇନିଅ ତିନି ମାସ ହେଇଗଲା କିଏ ଆକା କଥା ଆଙ୍କରେ ଶୁଣୁନାହାନ୍ତି ତାଙ୍କେ ଆସି ରାଜରାସ୍ତାରେ ପେଟେଇଲେଣି କିଅଣ ଅବସ୍ଥା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ସେମାନେ ଦେଇ ଚାଲିଲେ ସମସ୍ତେ ତ ଆମେ ଡ୍ରାଇଭର ସମାଜ ଆଜି ଆଜି ଅବହେଳିତ ଅଛୁ ଆଜ୍ଞା ଏ ଘଟଣା ଖାଲି ସମ୍ବଲପୁରରୁ ଭୁବନେଶ୍ୱର କଥା ନାହିଁ କଟକ ପୁରୀ ଦେବଗଡ଼ ଢେଙ୍କାନାଳ ଗଞ୍ଜାମ କେତେ ଆଡ଼େ ଆକା ଏଇ ସବୁ ଘଟଣା ବ୍ୟାପିଲାଣି ଆଉ କୋଉଠି ଆପଣ ରଖିବେ ଆଜ୍ଞା ଏତିକି ଗୁହାରି ଏତିକି ଦଣ୍ଡ ଯଦି ସତରେ ଜଗନ୍ନାଥଙ୍କ ପାଖରେ କିଏ ପଡ଼ିବେ ନା ତାହେଲେ ଡେଫିନେଟଲି ଜଗନ୍ନାଥ ତାଙ୍କେ ତାଙ୍କ କଥା ଶୁଣିବେ ତାଙ୍କୁ ବର ଦେଇଦେବେ ଯାହା ମାନସିକରେ ଯାଇଥିବେ ତାହା ପୂର୍ଣ୍ଣ ହେଇଯିବ କିନ୍ତୁ ମୁଁ ଏଠି ଭାଇ କ୍ୱେଶ୍ଚିନ୍ ମାର୍କରେ ଅଛି ଯେ ଆମ ଡ୍ରାଇଭର ଭାଇମାନେ ଯାହାଙ୍କେ କହୁଛନ୍ତି କି ତାଙ୍କ ଦିଅ ଭାବିକି ଦଣ୍ଡ ପଡ଼ି ପଡ଼ି ଆଉଛନ୍ତି ସେ ଦିଅ ମାନେ ଆମ ରାଜ୍ୟ ସରକାର ସତରେ ଡ୍ରାଇଭର ଭାଇମାନଙ୍କର ଗୁହାରି ଶୁଣିବେ ନା ଏମିତି ଦଣ୍ଡ ପଡ଼ି ପଡ଼ି ପୁଣି ସେ ତିନି ମାସ ଘରକୁ ଗଲା ଆଳିଆ ପୁଣି ନଦଗ୍ୟାରା ହେଇକି ଯିବେ ଆଶା କରୁଛି ଏମାନଙ୍କୁ ନ୍ୟାୟ ମିଳୁ ତାଙ୍କ ଦାବି ସବୁ ବି ଯଦି ଆପଣ ଫୁଲଫିଲ୍ ନ କରିପାରୁଛନ୍ତି ଯେତିକି ପାରୁଛନ୍ତି ତାଙ୍କ ପାଇଁ କରେଇ ଦିଅନ୍ତୁ ତାଙ୍କ କଷ୍ଟ ଫେରିଯିବ ନହେଲେ ଆଗକୁ ଯେ ସତରେ କିଅଣ ହବ ମୁଁ ବି ଆଜ୍ଞା ଜାଣିନି।